ବନ୍ଧାକୋବି ମୁଗ ଡାଲିର ଏହି ରେସିପି ଭାତ, ରୁଟି, ପରଟା ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସିଥାଏ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଗଲେ ଆପଣମାନଙ୍କୁ ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ପ୍ରଥମ କରି ଦେଖିବାକୁ ମିଳିବ। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧାକୋବି ମୁଗ ଡାଲିର ସେହି ରେସିପି ବନେଇବା ପାଇଁ ମୁଁ ଏଠି 2 କପ୍ ମୁଗ ଡାଲି ନେଇଛି। ଓଜନରେ ଦେଖିଲେ 200 ଗ୍ରାମ ହେବ। ଏଇଟା କିଣା ମୁଗ ଡାଲି, ଆକୁ ମୁଁ ହାଲକା ଭାଜି ନେଇଯାଇଛି। ଆପଣମାନେ ଚାହିଁଲେ ଏଇଠି ଦେଶୀ ମୁଗ ଡାଲିର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଗୋଟେ ବୋଲରେ 1 ଲିଟର ପାଣିକୁ ମୁଁ ଗରମ କରି ନେଇଯାଉଛି। ପାଣି ଗରମ ହେଲା ପରେ ଡାଲିକୁ ଧୋଇକି ମୁଁ ସେଥିରେ ଆଡ଼୍ କରି ନେଇଯାଉଛି। ଏବେ ଆମେ ଆକୁ କଭର କରିବା 5 ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରି ନେଇଯିବା। ଏଇଠି 5 ମିନିଟ୍ ପରେ ଦେଖନ୍ତୁ ଡାଲିରେ ଆମର ଗୋଟେ ବଢ଼ିଆ ବଏଲ୍ ଆସିଯାଇଛି। ଏବେ ଆମେ ଯାହା ଯାହା ପରିବା ନେଇଛନ୍ତି ଡାଲିରେ ଆମେ ଆଡ଼୍ କରିବା। ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଯାଇଛି। ଏବେ ଆମେ ଆଳୁକୁ ଡାଲିରେ ଆଡ଼୍ କରି ନେଇଯିବା। ଏଇଠି ମୁଁ 500 ଗ୍ରାମର ବନ୍ଧାକୋବି ନେଇଥିଲି, ତାକୁ ଏମିତି ମୁଁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଯାଇଛି। ଆପଣମାନେ ଚାହିଁଲେ ଆକୁ ଆହୁରି ଛୋଟ ସେପ୍ ମଧ୍ୟ କରିପାରିବେ, କିନ୍ତୁ ଏମିତି ଲମ୍ବା ଲମ୍ବା କାଟିଲେ ଡାଲମାଟା ବହୁତ ହି ସୁନ୍ଦର ଦେଖାଯାଇଥାଏ। ବନ୍ଧାକୋବିକୁ ଆମେ ଏବେ ଡାଲିରେ ଆଡ଼୍ କରିବା। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ତାକୁ ଏମିତି ମୁଁ ଚପ୍ କରି ନେଇଯାଇଛି। ତାକୁ ଏବେ ସେଥିରେ ଆମେ ଆଡ଼୍ କରି ନେଇଯିବା। ଏଇଠି ଆପଣ ଚାହିଁଲେ ସାରୁର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରୁଛି। ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରୁଛି। ଲୁଣ ଆଉ ହଳଦୀ ଗୁଣ୍ଡକୁ ଆମେ ଏବେ ଡାଲିରେ ଭଲସେ ମିକ୍ସ କରି ନେଇଯିବା। ଏବେ ଆମେ ଆକୁ କଭର କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 15 ରୁ 20 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି 15 ମିନିଟ୍ ପରେ ଦେଖନ୍ତୁ ଡାଲି ଆଉ ପରିବା ଆମର ପାଖାପାଖି 70% କୁକ୍ ହେଇଯାଇଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋରେ ମୁଁ ଏମିତି ଖାଲି ଜଷ୍ଟ ଚିରା ଲଗେଇକି ଚାରିପଟୁ ତାକୁ ଗୋଟା ଆଡ଼୍ କରୁଛି। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଆକୁ କଭର କରିବା 5 ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ 5 ମିନିଟ୍ ପରେ ଆମର ଡାଲି ଆଉ ପରିବା ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି। ଟମାଟୋ ଏଠି ଗୋଟା ମୁଁ କାହିଁକି ରଖିଛି ତଡ଼କା ଦେଲାବେଳେ ଆପଣମାନଙ୍କୁ କହିବି। ଦେଖନ୍ତୁ ଏଠି ପରିବା ଆଉ ଡାଲି ଆମର ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଆକୁ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଯାଉଛି। ସେଥିରେ 2 ବଡ଼ ଚାମଚ ତେଲ ଆଡ଼୍ କରୁଛି। ଏଠି ମୁଁ ସୋରିଷ ତେଲର ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏଠି ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ 4 ରୁ 5ଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ଗୋଟେ ତେଜପତ୍ରକୁ ଛିଡ଼େଇକି ସେଥିରେ ଆଡ଼୍ କରି ନେଇଯାଉଛି। ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରୁଛି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଗୋଟେ ବଡ଼ ଚାମଚ ଜିରା ଆଡ଼୍ କରୁଛି। ଜିରା ଟିକେ ଅଧିକା ନେବେ, ଡାଲମାରେ ତାର ବାସ୍ନା ବହୁତ ହି ଭଲ ଆସିବ। ଗୋଟେ ପିଞ୍ଚ ହିଙ୍ଗୁ ଆଡ଼୍ କରୁଛି। ଗୋଟେ ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଚପ୍ କରି ନେଇଯାଇଥିଲି, ତାକୁ ସେଥିରେ ଆଡ଼୍ କରି ନେଇଯାଉଛି। ଏଇଠି ପିଆଜକୁ ଆମେ ଟିକେ ହାଲକା ଭାଜି ନେଇଯିବା। ଏଇଠି ପିଆଜ ଭାଜିଲା ଭିତରେ ମୁଁ ଏଠି ରସୁଣ 6 ରୁ 7ଟି ନେଇଛି। ଗୋଟେ କଞ୍ଚା ଲଙ୍କାରୁ ଅଧା ନେଇଛି, କାହିଁକିନା କଞ୍ଚା ଲଙ୍କାଟା ବହୁତ ରାଗ ଥିଲା। ଏଠି ଅଦା ମୁଁ ହାଫ୍ ଇଞ୍ଚରୁ ଟିକେ କମ୍ ନେଇଛି। ଏଇଠି ପିଆଜ ଆମର ଏଠି ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଯେଉଁ ରସୁଣ ଅଦା କଞ୍ଚା ଲଙ୍କା ନେଇଥିଲି ତାକୁ ଆମେ ଏବେ ଛେଚିକି ସେଥିରେ ଆଡ଼୍ କରିବା। ଏଠି ରସୁଣ ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ସାରିଲା ପରେ ଆମେ ଆଉ 2 ମିନିଟ୍ ଖଣ୍ଡେ ତାର କଞ୍ଚା ବାସ୍ନା ଗଲା ଯାଏ ତାକୁ ଭାଜି ନେଇଯିବା। ଏଇଠି ଅଦା ରସୁଣ କଞ୍ଚା ଲଙ୍କାର କଞ୍ଚା ବାସ୍ନା ଗଲା ପରେ ଆମେ ଯେଉଁ ଗୋଟା ଟମାଟୋକୁ ନେଇଥିଲେ ଏବେ ତଡ଼କାରେ ସେଇଟାକୁ ଆଡ଼୍ କରିବା। ଏମିତି ତଡ଼କାରେ ଟମାଟୋକୁ ଆଡ଼୍ କଲା ପରେ ଡାଲମାରେ ଟିକେ ବଢ଼ିଆ କଲର୍ ଆସିଯିବ, ସେଇଥିପାଇଁ ମୁଁ ସେଟାକୁ ଗୋଟା
ସେଠି ନେଇଥିଲି। ଆପଣ ଚାହିଁଲେ ସେଠି କାଟିକି ମଧ୍ୟ ଟମାଟୋର ୟୁଜ୍ କରିପାରିବେ। ଟମାଟୋରୁ ଏଠି ତାର ଟିକେ ପାଣି ଅଂଶ ମରିଗଲା ପରେ ଆମେ ଯେଉଁ ଡାଲମାକୁ ତଡ଼କାରେ ଏବେ ଆଡ଼୍ କରି ନେଇଯିବା। ଏଇଠି ସବୁ ଡାଲମାକୁ ମୁଁ ତଡ଼କାରେ ଆଡ଼୍ କରି ନେଇଯାଇଛି। ଏବେ ଆମେ ଟିକେ ଆକୁ ଭଲସେ ଗୋଳେଇ ନେଇଯିବା। ଦେଖନ୍ତୁ ଏଇଠି ହିଁ ଡାଲମା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଟିକେ ଆକୁ କଭର କରିବା। କଭର କରିକି 2ରୁ 3 ମିନିଟ୍ ଟିକେ ଫୁଟିବାକୁ ଛାଡ଼ିଦେବା, ଯେମିତି ତଡ଼କା ଆମର ଡାଲମାରେ ଭଲସେ ମିକ୍ସ ହେଇଯିବ। ଏଠି 2ରୁ 3 ମିନିଟ୍ ପରେ ଦେଖନ୍ତୁ ଆମର ଡାଲମା କେତେ ବଢ଼ିଆ ଦେଖାଯାଉଛି। ଡାଲମାରେ ଗୋଟେ ବଢ଼ିଆ ବାସ୍ନା ଆସିଯାଇଛି। ଏଠି କିଛି ଧନିଆ ପତ୍ର ମୁଁ କାଟିକି ନେଇଛି, ସେଥିରେ ଆଡ଼୍ କରି ନେଇଯାଉଛି। ଆଉ ଶୁଖିଲା ଜିରା ଲଙ୍କା ଗୁଣ୍ଡ ତାକୁ ସେଥିରେ ଏବେ ଗୋଟେ ଛୋଟ ଚାମଚ ଆଡ଼୍ କରି ନେଇଯାଉଛି। ଥରେ ଏମିତି ଡାଲମା ବନେଇକି ଦେଖନ୍ତୁ। ଭାତ ରୁଟି ପରଟା ସହିତ ସର୍ଭ କରନ୍ତୁ। ଦେଖିବେ ଡାଲମାଟି କେତେ ଟେଷ୍ଟ ଲାଗିବ। ଭାତ ରୁଟି ପରଟା କାହା ସହିତ ବି ଆପଣ ସର୍ଭ କରିପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ମୋତେ ଜଣେଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ନିଶ୍ଚିନ୍ତ ଭଲ ଲାଗିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।